ଜୀବନର ଏଇ ଅଙ୍କା ବଙ୍କା ରାସ୍ତାରେ ତୁମେ ଥିଲେ ମୋ ସାଥିରେ, ଆଉ କାହାର ଭାବନା ନଥାଏ ମୋ ସାଥିରେ। ତୁମରି ପ୍ରେରଣା, ତୁମରି ଭଲ ପାଇବା ମୋତେ ଆଗକୁ ନେଲା। ତୁମ ପାଇଁ ସାରା ଜୀବନ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ତୁମେ ମୋ ସାଥିରେ ଥିଲେ ଆଉ ମୁଁ କିଛି ଚାହେଁ ନା। ତୁମର ପ୍ରୀତିଭରା ଚାହାଣୀ, ତୁମର ସେ ଭଲ ପାଇବାର କାହାଣୀ, ତୁମର ସେଇ ମନମୁଗ୍ଧକରା କଥାର ଚତୁରବାଣୀ ତୁମଠାରୁ ମୋତେ ନେଇଯାଏ ଆହୁରି ତୁମର ନିକଟତର ହେବା ପାଇଁ ମନ ମୋର ହୋଇଯାଏ ବାରବାର। ତୁମ ପାଇଁ ମୋ ମନ, ତୁମ ପାଇଁ ମୋ ଧ୍ୟାନ, ତୁମ ପାଇଁ ମୋ ସମର୍ପଣ। ତୁମେ ମୋର ସବୁକିଛି, ତୁମେ ମୋର ଧନ। ତୁମ ପାଇଁ ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ଅମୂଲ୍ୟ ରତ୍ନ। ତୁମ ବିନା ମୁଁ ଏକ କ୍ଷୁଦ୍ର ଜଳସମ, ତୁମେ ମୋର ସାଗର। ତୁମ ପାଖରେ ମୁଁ ହେଇଯିବାକୁ ଚାହେଁ ବିଲୀନ। ଏତେ ଭଲ ପାଇବା ତୁମ ପାଖେ ଆସିଲା କୋଉଠୁ କେଜାଣି। ମନ ମୋର ତୁମ ପାଖରେ କାହିଁକି କେଜାଣି ଖୋଜେ ସବୁ। ତୁମେ ମୋର ମନର ଦେବତା, ତୁମ ପାଇଁ ମୋର ଆତ୍ମା ମନ ସମର୍ପଣ। ହେ ପ୍ରଭୁ, ସଦା ସର୍ବଦା ତୁମ ପାଖରେ ମୋର ନିବେଦନ। ଏଇ ଜନ୍ମ ନୁହଁ, ଆଗାମୀ 7 ଜନ୍ମ ପାଇଁ ମୋର ହେବେ ଜୀବନ ଧନ।